ମାନେ ସମାଧାନର ବାଟ ତ କିଛି ବାହାରିନି। ସାହି ଲୋକ ବାସିନ୍ଦା ତ ମାନେ ଯାହେଲେ ଗୋଟେ ନିଷ୍ପତ୍ତି କ'ଣ ନେଇଥିବେ କ'ଣ ଆମେ ତ ଜାଣିନୁ। ଆଉ କିନ୍ତୁ ଝିଅକୁ ଦୀପିକାକୁ ନ୍ୟାୟ ପାଇଁ ବୋଲିକି ତ ଆମେ ତ ବସୁ। ମୁଁ ତ ଯିବା ଆସିବା ହେଉଛି, ଗଣେଶ ପୂଜା ପହରଦିନ ହେଉଛି, ମା ମାନେ ଗଣେଶ ମହାପ୍ରଭୁ କେମିତି ମାନେ ଦୟା ବସନ୍ତୁ, ତାଙ୍କର ଦିନେଶ୍ୱର କଣ୍ଠରେ କେମିତି ଭଗବାନ ଏ କରନ୍ତୁ। ଦେଖୁଛନ୍ତି ଡହ ଡହ ଖରା, ମାନେ କେମିତି ଖରା ଉତ୍ତା ଲାଗୁଛି, ଇଆଡ଼େ ଗାଡ଼ି ଯାକ କେମିତି ଏବେ ଦେଖୁଛ ମୋତେ ମାରି ଦେଇଥାନ୍ତା, ଏବେ କେମିତି ଅବସ୍ଥାରେ ବସିଛି। ଆଉ ମାନେ କ'ଣ କରିବା, ଗୋଟେ ଶାନ୍ତି ଶୃଙ୍ଖଳା ବାତାବରଣରେ ଆଜି ଆମେ ବସିଛୁ ଶାନ୍ତିରେ, ଆଉ ତାପରେ ବି ଝିଅ ମାନେ ବସିଛି, ଆମର ଦୀପିକାକୁ କେମିତି ନ୍ୟାୟ ମିଳିବ। ଆଉ ତ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ସେଦିନ ଯଦି ଯାହା ହବ ମାନେ ଦେଖାଯିବ, ସତ୍ୟର ଜୟ ହବ, ତାପରେ ମୋ ଝିଅକୁ ପୁଅକୁ ନାତିକି ନ୍ୟାୟ ମିଳିବ ବୋଲି ମୁଁ ତ ବଡ଼ ଆଶା କରିଛି। ଆଉ ଆଜ୍ଞା ଦେଖୁଛନ୍ତି ଖରା କେମିତି ହେଉଛି, ହଁ ଗାଡ଼ି ଘୋଡ଼ା ତାପରେ ଯେଉଁ ପ୍ରକାର ହେଉଛି, ଆଉ ତାପରେ ହେଇଟି ଏବେ ତାରପାଲିଟା ଗୋଟେ ଚିରିକିରି ଝିକିକିରି ଚିରିଦେଲେ, ତାଙ୍କେ ଆଗେ ତିରୁଛନ୍ତି ମାନେ ଏଗୁଡ଼ାକ ଶାନ୍ତି। ଆମେ ତ ବସିଛୁ ନା, ପୋଲିସ ଷ୍ଟାଫ୍ ଆମର ତ ସାମ୍ନାରେ ଅଛନ୍ତି, ଆଉ ସେଇଥିରେ କ'ଣ ମାନେ ଗୋଟେ ଯାହାହେଲେ ଗୋଟେ ଝିଅକୁ ସୁରକ୍ଷା ପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ ଆଜ୍ଞା। ଆମର ସେଇଠି ଅଧିକା ଆଉ କିଛି କହିବାର ନାହିଁ, ଯାହା ହବ ମାନେ ଦେଖାଯିବ, ସତ୍ୟର ଜୟ ହବ। ସେ ଦିନେଶ ଯେଉଁଟା ଅଛି ସେଇଠି ଗଣେଶ କେମିତି ତାଙ୍କୁ ଦୟା କରନ୍ତୁ, ତାଙ୍କ ପରିବାରକୁ କେମିତି ଦୟା କରୁ, କେମିତି ଆଶୀର୍ବାଦ ଦେଉ, ସେତେ ଶୀଘ୍ର ମାନେ ତାଙ୍କୁ କେମିତି ନ୍ୟାୟ ମିଳିବ। ସେଇଠୁ ଆମେ ହେଲେ ଏଇଠି ଉଠୁ, ଏଇଠି କାହିଁକି ଆମେ ବସିବୁ ଆଜ୍ଞା। ଝିଅ ପାଇଁ ବୋଲି ସହଯୋଗ କରୁଛି, ଯିବା ଆସିବା କରୁଛି, ତାର ଭଲ ମନ୍ଦ ବୁଝୁଛି, ଆମକୁ ଏମିତି ଯିବା ଆସିବା କରୁଥିବି ଆଉ ଆଜ୍ଞା। ଯାହା ହଉ ଗୋଟେ ତ ହେଇଟି ମାସେ ପୁରିଯିବ, ଆଉ କାଲିକି ମାନେ ଜର୍ ସାହେବଙ୍କ ମାନେ ହାତରେ ରହିଛି, ମାନେ ତାଙ୍କ ହାତରେ ରହିଛି ଦାୟିତ୍ୱ, କିନ୍ତୁ ମୋର ଦୀପିକାକୁ ଆଉ ତା ମୋ ନାତିକି ନିଶ୍ଚୟ ଗୋଟେ ନ୍ୟାୟ ମିଳିବ ବୋଲି ପୁରା ଆଶା ଅଛି। ଆଉ ତାପରେ ଆମର ତ ଲୟର କାଲିକି ଯାଉଛନ୍ତି, ଦୀପ ପଟ୍ଟନାୟକ କଟକ ଯିବେ, କିନ୍ତୁ ସେଇଟା ତାଙ୍କ ଉପରେ ସେ ଯାଇକିରି ଯାହା ଦାୟିତ୍ୱ ନେବା କଥା ନେଉଛନ୍ତି, ଯାହା ନ୍ୟାୟ ମିଳିବା କଥା ମିଳିବ। ଜର୍ ସାହେବଙ୍କ କଣ୍ଠରେ ବସୁ, ଭଗବାନ ତାଙ୍କୁ କେମିତି ଦୟା ଆସୁ, ସତ୍ୟର ଜୟ ହଉ, ଆଉ ମୋ ଦୀପିକାକୁ ମୋ ନାତିକି କେମିତି ନ୍ୟାୟ ମିଳୁ। ଆଉ ମାନେ ମୁଁ କ'ଣ କହିବି, ଆଉ ତାଙ୍କର ଯେଉଁ ଦିନେଶ ତାଙ୍କ ଘର ପରିବାରଙ୍କ ପାଖରେ ହେଲେ ମଧ୍ୟ ସଦ୍ବୁଦ୍ଧି ମିଳୁ ଆଜ୍ଞା, କେମିତି ମନରେ ଦୟା ଆସୁ, କେମିତି ନାତିକି ମାନେ ସୁଧାରିକିରି ନିଅନ୍ତୁ ଆଜ୍ଞା। ସେ ଗୋଟିକ ମୁଁ ଚାହୁଁଛି, ଯେହେତୁ ସତ୍ୟର ଜୟ ହବ ଆଜ୍ଞା।